ରାସନ କାର୍ଡ଼କୁ ନେଇ ଆସିଲା ଏକ ବଡ଼ ଅପଡ଼େଟ୍। ଯଦି ଆପଣ ଏଯାଏଁ ନିଜ ରାସନ କାର୍ଡ଼ର କେୱାଇସି ଅପଡ଼େଟ୍ କରିନାହାନ୍ତି, ତେବେ ନିଜର କଣ୍ଟ୍ରୋଲ ଡିଲର ଦ୍ୱାରା ତୁରନ୍ତ କରିନିଅନ୍ତୁ ଅପଡ଼େଟ୍। କାହିଁକିନା ଓଡ଼ିଶା ସରକାରଙ୍କ ଦ୍ୱାରା ଜାନୁଆରୀ 15, 2025 ପର୍ଯ୍ୟନ୍ତ ଇ କେୱାଇସି ଅପଡ଼େଟ୍ କରିବାର ଶେଷ ତାରିଖ ଘୋଷଣା କରାଯାଇଛି। ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଲେ ଯେ ଏଯାଏଁ 85 ପ୍ରତିଶତରୁ ଅଧିକ ପରିବାରଙ୍କ ହୋଇସାରିଲାଣି ଇ କେୱାଇସି, କିନ୍ତୁ ବାକି ଥିବା 15% ଲୋକ ଏଯାଏଁ ନିଜ ରାସନ କାର୍ଡ଼ କେୱାଇସି କରିନାହାନ୍ତି। ଯଦି ଆପଣ ମଧ୍ୟ ରାସନ କେୱାଇସି କରିନାହାନ୍ତି, ତେବେ ଆପଣ ଅନେକ ସରକାରୀ ସୁବିଧାରୁ ବଞ୍ଚିତ ହେବେ। ନୂଆ ଯୋଜନା ଅନୁସାରେ ସମସ୍ତ ଓଡ଼ିଶାର ନାଗରିକ, ସେ ଓଡ଼ିଶାରେ ବସବାସ କରନ୍ତୁ କିମ୍ବା ଓଡ଼ିଶା ବାହାରେ, ସେମାନେ ସେମାନଙ୍କର ରାସନ କାର୍ଡ଼ର କେୱାଇସି କରି ତାହାର ଫାଇଦା ଉଠାଇବା ଦରକାର। ତେବେ କିଛି ଦିନ ତଳେ ଓଡ଼ିଶାର ଏକ ସରକାରୀ ଟିମ୍ ଗୋଆକୁ ଯାଇ ସେଠାକାର ଓଡ଼ିଆ ଲୋକମାନଙ୍କ ରାସନ କାର୍ଡ଼ର କେୱାଇସି କାମଗୁଡ଼ିକ ପୂରା କରିଥିଲେ। ସେହିଭଳି ସରକାରୀ ଟିମ୍ ଅନ୍ୟ ରାଜ୍ୟମାନଙ୍କର ମଧ୍ୟ ଏହି ପ୍ରକ୍ରିୟା ଦ୍ୱାରା ରାସନ କାର୍ଡ଼ କେୱାଇସି ପୂରା କରିବାକୁ ଯୋଜନା କରୁଛନ୍ତି। ଏହିଭଳି ଭାବେ ରାଜ୍ୟ ଭିତରେ ଏବଂ ବାହାରେ ବସବାସ କରୁଥିବା ଓଡ଼ିଶାର ନାଗରିକମାନେ ରାସନ କାର୍ଡ଼ର ଫାଇଦା ଉଠାଇ ପାରିବେ। ତେବେ ଏହା ସେହିମାନଙ୍କ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ, ଯେଉଁମାନେ ଏଯାଏଁ ରାସନ କାର୍ଡ଼ ଆପ୍ଲାଏ କରିନାହାନ୍ତି କିମ୍ବା ଫ୍ୟୁଚରରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ଏକ ସର୍ଭେ ଦ୍ୱାରା ଜଣାପଡ଼ିଛି ଯେ ଏଯାଏଁ ଆହୁରି 50 ଲକ୍ଷ ଲୋକଙ୍କ, ଯେଉଁମାନଙ୍କ ଓଡ଼ିଶାର ନାଗରିକ, ସେମାନଙ୍କ ରାସନ କାର୍ଡ଼ କେୱାଇସି କରିବାର ବାକି ଅଛି। ସରକାରୀ ଟିମ୍ ମାଧ୍ୟମରେ ଓଡ଼ିଶାର ବାହାରକୁ ଯାଇ ରାସନ ଇ କେୱାଇସି କରିବାର ମୁଖ୍ୟ ଉଦ୍ଦେଶ୍ୟକୁ ନେଇ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ ଏହି ଯୋଜନା ମାଧ୍ୟମରେ ରାଜ୍ୟରେ ଏବଂ ରାଜ୍ୟ ବାହାରେ ଥିବା ଲୋକମାନେ ଉପକୃତ ହୋଇପାରିବେ। ଏହାଛଡ଼ା ରାଜ୍ୟ ସରକାର ଏକ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରିଛନ୍ତି, ଖାସ୍ କରି ସେହିମାନଙ୍କ ପାଇଁ ଯେଉଁମାନଙ୍କୁ ଅନଲାଇନରେ କେୱାଇସି ମାନେ ଇ କେୱାଇସି କରିବାରେ ଅସୁବିଧା ହେଉଛି, ଯାହାଦ୍ୱାରା ଅନଲାଇନ୍ ମାଧ୍ୟମରେ ହେଉ କିମ୍ବା ଫିଜିକାଲି ସରକାରୀ କର୍ମଚାରୀମାନଙ୍କ ଦ୍ୱାରା ଇ କେୱାଇସି କରିବାରେ ସାହାଯ୍ୟ କରାଯିବ। ଏଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।